ଆମର ଡେଲିଭରି ହେବା କେତେ 15 ଦିନ ଆଗରୁ ସେ ଲୋକଟା ମୋତେ କହିଲା ତୋ ଛୁଆଟା ଏମିତି ହେଇକି ମରୁ। ଛୁଆଟା ହେଲା, ସେ ତାଙ୍କ ନାଁ କ'ଣ, ତାଙ୍କ ନାଁ ଲିପିଡ଼ି ବୁଢ଼ୀ ଡାକୁଛନ୍ତି ନା ଲିପିଡ଼ି ଦାମ୍ପା। ସିଏ ସେମିତି କହିଲେ ମୋ ଛୁଆଟା ହେଲା ମରିଲା, ତାପରେ ସିଏ ଯାହା ବି କହୁଛନ୍ତି ସବୁ ସତ ହିଁ ହେଉଛି। ସେଇଥିପାଇଁ ଆମେ ବାଧ୍ୟ ହେଇ କ'ଣ କରିବୁ, କେତେ ଲୋକଙ୍କୁ ସେମିତି ଆଉ ଦେଖିବୁ, ବାଧ୍ୟ ହେଇ ଆମେ ଇଏ କରୁନା। ଆଉ କେମିତି କ'ଣ କଲ, ଘଟଣା କେମିତି କ'ଣ, କେଉଁ ଦିନ କଲ ସବୁ? ସେଦିନ ଭାରତ ମନ ନାହିଁ କ'ଣ, କେମିତି କ'ଣ କଲ? ପ୍ରଥମେ ପ୍ରଥମେ ସିଏ ସିଆଡ଼ୁ ପିଇ ଦେଇ ଆସିଥିଲେ ଦାମ୍ପା ବୁଢ଼ା ଆଉ ତା ବୁଢ଼ୀ, ସେ ତାଙ୍କର ଝଗଡ଼ା ନାଗି ପୁରା ଭାଷା ଭାଷା କହି ଯାଉଥିଲେ। ସେତେବେଳେ ଆମେ ତାକୁ ପଚରା ଉଚରା କଲୁ, ସେ କହିଲେ ତୁମକୁ ଦେଖିମୁ, ସେଟା କହିଲା ଗଲା। ତାପରେ ଏ ଯେଉଁ ଲିପିଟି ବୁଢ଼ୀ ଆସି କହି କହି କେବେ ସିଏ ବି ଯାଉଛି, ସିଏ କହୁଛି ତୁମକୁ ଦେଖିମି, ଯିଏ ଗର୍ଭବତୀ ଅଛି ତାଙ୍କୁ ବି ଆହୁରି ଦେଖିମି, ତୁମ ଇଏ ବଂଶର ସେମିତି କହି କହିକି ଯାଉଥିଲା। ଆମେ ଆଉ ସହିପାରିଲୁନି, ଆମେ ସହିପାରିଲୁନି, ସେଠୁ ମରାଧରା କରୁନୁ ଆଉ। କେଉଁଟାରେ ମାରିଲ? ଡାଙ୍ଗର ମାରିନୁ। କେତେ ଜଣ ମାରିଲ? କେତେ ଜଣ, ସେ 7-8 ଜଣ ବେଶୀ ମାରିଛୁ ଆଉ, ସେଇଠୁ ମାରି ମାରି ମାରିଦେନୁ। ତାପରେ ନେଇଗନୁ ପାହାଡ଼ ଉପରକୁ। କେତେ ଜଣ ଗଲ ପାହାଡ଼ ଉପରକୁ? ସେଇ 7-8 ଜଣ ଥିଲୁ ଆଉ। ଆଚ୍ଛା, କେମିତି ନେଲ, କେମିତି? ହେ ବାଉଁଶରେ ବାନ୍ଧିକି ନେଇଗନୁ। ବାଉଁଶରେ ବାନ୍ଧିକି କ'ଣ, ଝୁଲେଇକି ନେଲ? ହଁ, ସେଇଠୁ ସେଇଠୁ ଫିଙ୍ଗି ଦେଇ ପଳେଇ ଆସିନୁ ଆଉ। ମାନେ ପୁରା ପାହାଡ଼ ଉପରେ ଚଢ଼ି ଚଢ଼ି ଗଲ? ହଁ। ମାନେ 3 ଜଣକୁ କେତେଟା ସଙ୍ଗୀର ନେଲ? 3ଟା ସଙ୍ଗୀ। 3ଟା ସଙ୍ଗୀ କେତେ ଜଣ ଲେଖା ଧରି ଧରି ନେଲ? 2 ଜଣ ଲେଖା କାନ୍ଧିକି ନେଲୁ। ଆଚ୍ଛା, ମାନେ ମାରପିଟ ଯେଉଁ କଲ, ପୁରା ଦିନ ସାରା ମାରପିଟ କଲ? ନା ନା, ଦିନ ସାରା ନା। ଆଉ ସେ 3:30 ଟାଇମ୍ରୁ ଆରମ୍ଭ ହେଲା ଆଉ। ଆଚ୍ଛା, ମାରିକି ପୁରା ମାରିଦେନୁ ଆଉ। ତାପରେ ନେଇଗନୁ, ମାରିଦେଇକି ଏଠି ପକେଇ ଦେଇଥିନୁ। ତାପରେ ସନ୍ଧ୍ୟା ହେଲା ନେଇକି ପଳେଇଗନୁ। ଆଚ୍ଛା, ମୁଁ ସେଟା କହିପାରିବିନି। ଆଚ୍ଛା, ମୁଁ ସେଗୁଡ଼ା ଦେଖିନି, ମୁଁ ଖାଲି କାନ୍ଧେଇକି ନେଇଥିନି। ତମେ ଖାଲି କାନ୍ଧେଇକି ନେଇଥିଲ? ହଁ, ନେଇକି ସେଇ ପାହାଡ଼ ଉପରେ ପକେଇଦେଲ? ହଁ, ପକେଇ ଦେଇକି ତାପରେ ଆସିକି ଆସିକି ଘର ତ ରହିବୁନୁ ଆଉ। ଆଚ୍ଛା, ଆଉ ମାନେ କେବଳ ତାକୁ ପିଟି ପିଟି ମାରିଛ, ଆଉ ସେଠି ଯେଉଁ ସେଠି ପାହାଡ଼ ଉପରେ ଆଉ କିଛି ମାରାମରି ନା? ଆଉ ଗଛରୁ ବାନ୍ଧିକି କ'ଣ ପିଟାପିଟି ହେଇଥିଲା? ନା ନା, ମୋ ଗଛର ପିଟାପିଟି ହେଇନି। ଆଉ ଏବେ କ'ଣ କରିବ ଚାହୁଁଛ? ଏବେ ଆମେ ସଲେଣ୍ଡର ହେବା ପାଇଁ ଚାହୁଁଛୁ ଆଉ, ପୋଲିସ ପାଖରେ ସଲେଣ୍ଡର।